ମୋ ବାପା ମା ମଲା ପରେ ତାଙ୍କ ଅସ୍ଥିକୁ ତ୍ରିବେଣୀ ସଙ୍ଗମରେ ବିସର୍ଜନ କଲି। ତାଙ୍କର ଦଶା କର୍ମରେ 50 ଘାଟିଆଙ୍କୁ ଡାକିଥିଲି, ବସ୍ତ୍ର ଦେଇଥିଲି, ବ୍ରାହ୍ମଣ ଖିଆରେ 100 ବ୍ରାହ୍ମଣ ଡାକିଥିଲି, ସ୍ୱାଦିଷ୍ଟ ବ୍ୟଞ୍ଜନ ବସ୍ତ୍ର ବିଦାକି ଦେଇଥିଲି। 11 ଦିନ 2000 ଲୋକ ଡାକି ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଥିଲି। କିନ୍ତୁ ବାପ ଥିଲାବେଳେ ଥରେ ବାପ କଥା ବୁଝିନଥିଲି। ବଣ୍ଡେ ଭଲରେ ଖାଇଛି କି ନାହିଁ, ଖଣ୍ଡେ ଭଲ ପିନ୍ଧିଛି କି ନାହିଁ, କୁଆଡ଼େ ଯିବା ପାଇଁ ଇଚ୍ଛା ଅଛି କି ନାହିଁ। ମୁଁ ହେଉଛି ପୁଅ, ମୁଁ ହେଉଛି ସନ୍ତାନ। ଆଜି ମଲା ପରେ ପିଣ୍ଡଦାନ କରୁଛି। ମୁଁ ମିଛିକା ପିଣ୍ଡଦାନ, ଦେଖାଇବା ପିଣ୍ଡଦାନ। ବାଡ଼ିରେ ଗଣ୍ଡେ କଦଳୀ ପତ୍ରରେ ଖାଦ୍ୟ ଦେଇ କହୁଛି, ହେ ବାପା ତମେ ଆସି ଖାଇଦିଅ। ମଲା ପରେ ଥରେ ଚିନ୍ତା କରି ଦେଖ, ଏଇ ବାପା ମା ହେଉଛନ୍ତି ଇହକାଳ ଦେବତା, ପରକାଳ ଦେବତା। ତାଙ୍କ ଆଶୀର୍ବାଦ ଥରେ ମୁଣ୍ଡ ଉପରେ ରହିଯାଏ, ତାହେଲେ ସଂସାରରେ କୌଣସି ଶକ୍ତି ଆପଣ କ୍ଷତି କରିପାରିବେ ନାହିଁ। ପିତାମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗେ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ତେଣୁ ପିତାମାତାଙ୍କର ସେବା କର, ମୁକ୍ତିପ୍ରାପ୍ତ ହୋଇଯିବ। ଯଦି ମୋ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥାଏ, ତାହେଲେ କମେଣ୍ଟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ୟୁଟ୍ୟୁବ୍ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।